ହେଲା ଗୁପଚୁପ ଖାଇବା। ଶୀଘ୍ର ଶୀଘ୍ର ଖାଇବା ସମୟରେ ଗୁପଚୁପ ତଣ୍ଟିରେ ଲାଗିଯିବାରୁ ଜୀବନ କଲା ଜୈନିକା ମହିଳାଙ୍କର। ଏଭଳି ଏକ ଘଟଣା ଘଟିଯାଇଛି ସୁନ୍ଦରଗଡ଼ର ସରଫଗଡ଼ ଗାଁରେ। ଯାହାକୁ କାଳ ଡାକେ ତାକୁ କିଏ ବା ରକ୍ଷା କରିପାରିବ। ଗାଁର ଜଣେ ମହିଳା ଗୁପଚୁପ ଖାଇବା ବେଳେ ଗୁପଚୁପ ତଣ୍ଟିରେ ଅଟକି ଯାଇଥିଲା। ଘଟଣାସ୍ଥଳରେ ହିଁ ଜୀବନ ପଳାଇ ଯାଇଥିଲା ଫୁଲମତୀଙ୍କର। ଖବର ପାଇ ଫୁଲମତୀଙ୍କର ସ୍ୱାମୀ ତତ୍କ୍ଷଣାତ୍ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ଯାଞ୍ଚ କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମହିଳାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିବିଆଇ ହାତରେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଇଲେକ୍ଟ୍ରିକାଲ ଜେଇ ରାଜୀବ ରଞ୍ଜନ ରେଡ୍ଡି ଜଣେ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସିବିଆଇ। ଠିକାଦାରଙ୍କର 6 ଜଣ ପିଲାଙ୍କୁ କାମ କରିବା ପାଇଁ ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। ପାରାଦୀପରେ ଥିବା କୋଷ୍ଟଗାର୍ଡ ମୁଖ୍ୟାଳୟ ଏବଂ କୋଷ୍ଟଗାର୍ଡ କଲୋନୀର ଇଲେକ୍ଟ୍ରିକାଲ କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇ ରାଜୀବ ରଞ୍ଜନ ରେଡ୍ଡି ବିଭିନ୍ନ କାର୍ଯ୍ୟରେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଗତ କିଛିଦିନ ହେଲା ଟେଣ୍ଡର ପାଇଥିବା ପବିତ୍ର ମୋହନ ପରିଡ଼ାଙ୍କୁ ବାରମ୍ବାର ହଇରାଣ କରିଥିଲେ। ଏପରିକି ଠିକାଦାରଙ୍କ ଅଧୀନରେ କାମ କରିବା ପାଇଁ 6 ଜଣ ଯୁବକଙ୍କୁ ଅନୁମତି ଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ ମଧ୍ୟ 30,000 ଦେବାକୁ ଫାଇନାଲ ହୋଇଥିଲା। ଏହି ଘଟଣାକୁ ନେଇ ଶ୍ରୀଯୁକ୍ତ ପରିଡ଼ା ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର 14 ଜଣିଆ ଟିମ୍ ପାରାଦୀପରେ ପହଞ୍ଚି କେମିକାଲ ବଳା 30,000 ଟଙ୍କା ଜେଇ ରାଜୀବ ରଞ୍ଜନ ରେଡ୍ଡିଙ୍କୁ ଦେଉଥିବା ବେଳେ ସିବିଆଇ ତାଙ୍କୁ ଧରିଥିଲା। ପରେ ଜେଇଙ୍କ ଅଫିସ୍ ଏବଂ ବାସଗୃହରେ ଚଢ଼ଉ କରାଯାଇ ବହୁ ପରିମାଣର କାଗଜପତ୍ରକୁ ଜବତ କରାଯାଇଛି ଏବଂ ତାଙ୍କୁ ଗିରଫ କରି ଭୁବନେଶ୍ୱର ନେବା ସହିତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ସରକାରୀ କାର୍ଯ୍ୟରେ ଏଭଳି ଲାଞ୍ଚ କାରବାର ଆମ ବ୍ୟବସ୍ଥା ପ୍ରତି ବିପଦ ଏବଂ ସମ୍ପୃକ୍ତ ଜେଇ ମୋର କାର୍ଯ୍ୟକୁ କରାଇ ଦେଉନଥିଲେ ବୋଲି ଅଭିଯୋଗକାରୀ ପ୍ରକାଶ କରିଥିବା ବେଳେ ସିବିଆଇ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପବିତ୍ର ମୋର ପରିଡ଼ା ଏମ୍ଏସ୍ରେ କଣ୍ଟାକ୍ଟ ଅଛି। ମୁଁ ସେ ଗୋଟେ କାମ ନେଇଥିଲି, ମୁଁ ସେ କାମ ପାଇଁ ସେ ଯିଏ ଜେଇ ଅଛି ସେ ପିଲାମାନେ କିଛି ଆପ୍ରୁଭ୍ କରିବା ପାଇଁ ମୋତେ ପଇସା ମାଗିଥିଲା, ତ 300 ଟଙ୍କା ମାଗିଥିଲା। ସେଇ ହିସାବରେ କମ୍ପ୍ଲେନ୍ କରିଥିଲି ଭୁବନେଶ୍ୱର ସିଭିଲ୍ରେ, ତ ସେ ପାୱାର ପାଟର୍ନ ମୁଁ ଦେଇଥିଲି ସଳକୁ, ତ ସେଇ ହିସାବରେ ସେମାନେ ଆସିକି ଆଜି ରେଡ୍ କରିଛନ୍ତି। ମୁଁ ଆଲୋକ ଲେଙ୍କ, ମୁଁ ପାରାଦୀପରେ ରୁହେ। ଆଉ ଏ କୋଷ୍ଟଗାର୍ଡ଼ରେ ମୋ ଭିଣେଇ ଯିଏ କାମ ନେଇଥିଲେ, ଆଉ ମୁଁ ଶୁଣିଲା ପରେ ଯେତେବେଳେ ତାଙ୍କୁ ପ୍ରେସର ବାରମ୍ବାର ଦେଲେ ଯେ ପଇସା ଦେଲେ କାମ ହେବ, ନହେଲେ ହେବନି, ଆଉ ପିଲାମାନେ କାମ କରିଥାନ୍ତୁ, ପଇସା ଗଭର୍ଣ୍ଣମେଣ୍ଟରୁ ମୁଁ ସାଇନ୍ କରାଇ ମିଛ ଲେଟର ଦେଇଦେବି ଆପଣଙ୍କୁ, ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଆସିକି ଯେତେବେଳେ ପଚାରିଲି, ମୋତେ ପାୱାର ପ୍ୟାଟର୍ନ ବି ଦେଇଛନ୍ତି କାମ ଦେଖାରେଖ କରିବା ପାଇଁ। ମୁଁ ସେତେବେଳେ ଦେଖିଲି ପିଲାମାନେ ସବୁ ମିସ୍ବେକ୍ କଲେ, କହିଲେ ଯେ ଆମକୁ ଯେଇ ଯାହା କହିବ ଆମେ ସେୟା କରିବୁ। ମୁଁ କହିଲି ଠିକ୍ ଅଛି କରନ୍ତୁ, ତ ଭାଇଙ୍କୁ ମୁଁ କହି ଜଣାଇଥିଲି। ଜଣାଇଲା ପରେ ସିଏ କ'ଣ କଲେ, ସମସ୍ତେ ଚିନ୍ତା କଲେ ଯେ କେମିତି ଆମେ ଟ୍ରାନ୍ସଫର୍ ହୋଇଯିବୁ, ଆ ଭିତରେ ଆଉ ଆପଣଙ୍କୁ କିଛି ଆମେ ଲେଟର୍ଟା ଲେଖିଦେଇଯିବୁ ସି ଡବ୍ଲୁକୁ। ମୁଁ ଜାଣିନଥିଲି ସି ଡବ୍ଲୁ କ'ଣ, କିନ୍ତୁ ଯେତେବେଳେ ଆସି ଦେଖୁ ଦେଖୁ ସେଇଠୁ ଭାଇ ମୋର, ମୁଁ ବି ନିଜେ ଯାଇ ଆଇନରେ ଆଶ୍ରୟ ନେଲି ଭାଇଙ୍କୁ ଜଣାଇକିରି। କିନ୍ତୁ ଭାଇ ଯେହେତୁ ଟିକିଏ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସିଏ ଆଉ ଏତେ ଚିନ୍ତା କରିନଥିଲା। ମୁଁ ତାଙ୍କୁ ଜଣାଇଲି, ମୁଁ କହିଲି ଏମିତି ହେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି ଆଉ ବହୁତ କିଛି ଅସୁବିଧା ବି ହେବ ଆଗକୁ, କିନ୍ତୁ ତୁମେ ଡିପ୍ରେସନ୍ରେ କ'ଣ ପାଇଁ ରହିବ, ତ ଆଗକୁ ଚିନ୍ତା କର, ଆଇନ ଆଶ୍ରୟ ନେବ। ଯେହେତୁ ସେ କହିଲା ଯେ ରାଜୀବ ରଞ୍ଜନ ରେଡ୍ଡି ଯିଏ ଅଛି ସେ କହିଲା ଯେ ମୋର ଗଭର୍ଣ୍ଣମେଣ୍ଟ ହେଉଛି ମୋ ହାତରେ, ମୁଁ 8 ବର୍ଷ ରହିଲିଣି, ମୋର 8 ବର୍ଷରେ ବହୁତ ଗୁଣ୍ଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ମୁଁ ବହୁତ ସେଟ୍ଅପ୍ କରିଦେଇଛି, ମୋତେ ଏଠି କିଛି କେହି କରିପାରିବେନି, କୌଣସି ଲୋକ ବି କିଛି କରିପାରିବେନି, ମୋ ଘର ବିହାର। ମୁଁ କହିଲି ହଉ ଆଜ୍ଞା, ଆମ ଘର ବି ଓଡ଼ିଶା, ଦେଖିବା ତୁ ଆଉ କିଛି କରିପାରିବୁନି, ଆପଣଙ୍କର ଚେଷ୍ଟା କଲୁ ଯେ ଆଇନରେ ଆଶ୍ରୟ ନେଲେ ଆଇନ ତ ସମସ୍ତଙ୍କର, ତ ସେଇ ହିସାବରେ ଆଜି ଆସିଥିଲେ ଆମର ଆଇନଜୀବୀ ଯେ ଆମର ଯେଉଁ ସିବିଆଇର ତଦନ୍ତରେ ତାଙ୍କୁ ଆରେଷ୍ଟ କରିକି ନେଉଛନ୍ତି। ଏବେ ଆକ୍ଚୁଆଲି ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ସରକାରୀ ଯୋଜନା ହେଲେ ମଧ୍ୟ ବାସ୍ତବରେ କିଛି ଦୁର୍ନୀତିଘର ଏବଂ ଲାଞ୍ଚ ସରକାରୀ ଅଧିକାରୀଙ୍କ ପାଇଁ ତାହା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ ଓଡ଼ିଶା ସରକାର 5T ଭଳି ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଭୃକ୍ଷେପ କରୁନାହାନ୍ତି କିଛି ଦୁର୍ନୀତିଘର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀ। ଏପରିକି ଗରିବ ଗୁରୁବାଙ୍କର ଭତ୍ତା ଟଙ୍କା ହଡପ କରିବାକୁ ମଧ୍ୟ ପଛଉନାହାନ୍ତି ଅଧିକାରୀମାନେ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ପୁରୁଣାପାଣି ପଞ୍ଚାୟତରେ। ଏହି ପଞ୍ଚାୟତର 60ରୁ ଉର୍ଦ୍ଧ ହିତାଧିକାରୀଙ୍କର 10 ମାସର ଭତ୍ତା ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହସ୍ତକ୍ଷେପ ଫଳରେ ପୁଣି ତରବରିଆ ଭାବରେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟି। ସୂଚନା ଅନୁସାରେ ସେହି ପଞ୍ଚାୟତର 60ରୁ ଉର୍ଦ୍ଧ ହିତାଧିକାରୀଙ୍କର ଭତ୍ତା 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉନଥିଲା। ପରେ କିଛି ସ୍ଥାନୀୟ ଯୁବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ଗତକାଲି ପ୍ରଦାନ କରାଯାଇଛି। ଏହି ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ। ଅଧିକାରୀଙ୍କର ଗୁମର ଖୋଲିଯିବା ପରେ ଭତ୍ତା ଟଙ୍କା ପ୍ରଦାନ କରୁଥିବା ସମ୍ପୃକ୍ତ ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହୋଇଥିଲେ ବି ହିତାଧିକାରୀଙ୍କୁ କ'ଣ ପାଇଁ ପ୍ରଦାନ କରାଯାଉନଥିଲା? ଦୀର୍ଘ ଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ଏହା ନୁହେଁ ତ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ ପାଇଁ ଏସବୁ ଚାଲିଥିଲା ଯୋଜନା? ଜିଲ୍ଲାପାଳ ଏହାର ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। କେତେ ମାସର ଭତ୍ତା ନେଲ? 10 ମାସର ଦେଲେ। କେତେ ଟଙ୍କା? 5000। ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ? ସେଗା ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଗା। ଏତେ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ? ଜାଣିଥିଲେନି, ପିଲାକେ କହିଲେ ଆଉ ତୁମର ବାକି ପଇସା ଅଛି ଆଉ ଯିବ ସବୁ ଆଣିତେ। ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡେ? ନାଇଁ ପଚାରିନି, ପଚାରିନି ନା, ପଚାରିନି କେବେ କହିନି ସେମାନେ ସେମାନେ ବି କେବେ କହିନି ନାଇଁ କହିନି। ଏଇ ଯେଉଁ ଭତ୍ତା ଫାଷ୍ଟ ଯେତେବେଳେ ଦିଆହେଲା, ଯେତେବେଳେ ସେମାନଙ୍କୁ 1500 ଟଙ୍କା ଦିଆହେଲା, ତାପରେ ମୁଁ ଏସ୍ଓ ସାର୍ଙ୍କ ପାଖକୁ ଯାଇଥିଲି। ଦେଇକି ସାର୍ କହିଲେ ନାଇଁ, ଏଗୁଡ଼ା ଯେହେତୁ ଯେଉଁଦିନଠୁ ସେକ୍ସନ୍ ହେଇଛି ସେଇଠୁ ଦିଆଯିବ। ସେ କହିଲେ ଦୀର୍ଘ ଦିନ ଧରି ଦିଆ ହେଉନଥିଲା କ'ଣ ପାଇଁ? ଦୀର୍ଘ 10 ମାସ ହେଇଗଲା, ମାସେ ନାଇଁ ନାଇଁ, ଫାଷ୍ଟ ଯେତେବେଳେ ତାଙ୍କର ଯେଉଁ ସେକ୍ସନ୍ ହେଇକି 3 ମାସ, ପ୍ରାୟ 3 ମାସ ପରେ ସେମାନଙ୍କର ଯେତେବେଳେ ତାଙ୍କର କାର୍ଡ଼ ହେଉଥିଲା, ସେହି ସମୟରେ ସେତେବେଳେ 3 ମାସର ଭତ୍ତା ଏକାଥର ଦେଇଦେଇଥିଲେ। ଯେତେବେଳେ 3 ମାସର ଭତ୍ତା ଦେଇଦେଲେ, ତାପରେ ସେଇଟା ଧର 3 ମାସ ଗଡ଼ି ଯାଇଥିଲା ଆଗରୁ, 3-4 ମାସ, ଆଉ ଏଇଟା 3 ମାସ, ସେଥିପାଇଁ ଲେଟ୍ ହେଇଛି ଆଉ। ନା ନା, ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ 18-19 ତାରିଖରେ ନୋଟିସ୍ ଦିଆଗଲା, 18 ତାରିଖ ଡେଟ୍ ପଡ଼ିଲା, ସରପଞ୍ଚ ନୋଟିସ୍ କରିଦେଲେ, ତାର ଅର୍ଥଟା କି? ନାଇଁ ନାଇଁ, ଯେହେତୁ ସେମାନେ ପାଇବେ, ସେଇଟା ତ ନିହାତି ପାଇବେ ସେମାନେ, ତାଙ୍କ ଡେରି ହେଲେ ବି ସେମାନେ ପାଇବେ, ଯେହେତୁ ହକ୍ ଅଛି ସେମାନେ ଯେଉଁଦିନଠୁ ଆପଣ ଭାବୁଛନ୍ତି ସେମାନେ ଯେହେତୁ ସେକ୍ସନ୍ ହେଇଯାଇଛି ଯେଉଁଦିନଠୁ, ତ ଅଲରେଡି ପଇସା ତ ଆସିବ ନା, ଲୋକମାନଙ୍କୁ ଦିଆ ହେଇନଥିଲା। ନ ଦେବାର କାରଣ ହେଉଛି ସେ ଯେଉଁ ମଝିରେ ଯେଉଁ ଇଏ ଏଇ କୋଭିଡ ପାଇଁ 3 ମାସର ଭତ୍ତା ଦେଇଦେଲେ, ସେଇଟା 3 ମାସ କଟିଗଲା, ତାପରେ ତା ପୂର୍ବରୁ 3-4 ମାସ ସେଇଟା ଗୋଟେ ରଖିଦେଇଥିଲେ ଆଉ। ଆମେ ବହୁତ ଅବଜେକ୍ସନ କଲା ପରେ ଯାଇକି ମିଳିଲା। ଟଙ୍କା କୁଆଡେ ଯାଇଥିଲା ଆପଣ ଜାଣିଛନ୍ତି କିଛି? ଆଜି ସେ ବ୍ଲକର ଜଣେ ଆସିଛନ୍ତି, ସେ ଦେଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତକାଲି ଗୋଇନ୍ଦା ଥାନା ଅନ୍ତର୍ଗତ ବୁଦୁଲିମୁଣ୍ଡା ଏବଂ ଦଦ୍ରାପାଲି ଗାଁରେ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରି ବିପୁଳ ପରିମାଣରେ ପୋଚ ଏବଂ ରନ୍ଧା ମହୁଲି ନଷ୍ଟ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସକାଳ ସମୟରେ ସମ୍ବଲପୁର ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ତରଫରୁ ଗୋଇନ୍ଦା ଥାନା ଅଞ୍ଚଳରେ ଅଚାନକ ଚଢ଼ଉ କରାଯାଇଥିଲା। ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରି ଏହି ଦୁଇ ଗାଁରେ ଚଢ଼ଉ ହୋଇଥିବା ବେଳେ ବୁଦୁଲିମୁଣ୍ଡ ଏବଂ ଦଦ୍ରାପାଲି ଗାଁରୁ ପ୍ରାୟ 240ଟି ପ୍ଲାଷ୍ଟିକ୍ ଜାର୍, 12,000 ଲିଟର ମହୁଲି ଏବଂ 400 ଲିଟର ବିଦେଶୀ ମଦକୁ ଜବତ କରିଥିବା ବେଳେ ଏଥିରେ ଗିରଫ କରାଯାଇନଥିବା ଉତ୍ତରାଞ୍ଚଳ ଗୁଇନ୍ଦା ସମ୍ବଲପୁର ଥାନା ଅଧିକାରୀ ସ୍ମୃତିକାନ୍ତ ରାଉତ ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏଏସ୍ଆଇ, ହେମନ୍ତ ମହାନନ୍ଦିଆ ଏଏସ୍ଆଇ, ବିଜୟ ବୀରେନ୍ଦ୍ର ଲକ୍ରା ଏବଂ 15 ଜଣ କନେଷ୍ଟବଳ ସାମିଲ ରହିଥିଲେ। ବନ୍ତଳାରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଜିଲ୍ଲାରେ ଥିବା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଗୁଡ଼ିକ ସୃଷ୍ଟିହୀନ ହେବାରେ ଲାଗିଛି, ଫଳରେ ଜଙ୍ଗଲରେ ରହୁଥିବା ସାପ, ଭାଲୁ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ଏବଂ ସରୀସୃପ ମୁଖ୍ୟତଃ ବର୍ଷା ଲାଗି ରହିଥିବା ଯୋଗୁଁ ଆବଶ୍ୟକୀୟ ଖାଦ୍ୟ ଅଭାବରୁ ଖାଦ୍ୟ ଅନ୍ୱେଷଣରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ଜନବସତିମୟ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଗତକାଲି ପୁଣି ଏକ ବିରାଟ ଅଜଗର ସାପ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଧୀନସ୍ଥ ଧନପୁରିଆ ସାହି ଜଣଙ୍କ ବାଡ଼ିରେ ବୁଲୁଥିବା ଘର ମାଲିକ ଏବଂ ସ୍ଥାନୀୟ ଲୋକମାନେ ଦେଖି ବାଲିମେଳା ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ତୁରନ୍ତ ବାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳାଇଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ଶିବାନନ୍ଦ ଲେଙ୍କା ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ହୋଇଥିବା ସାପଟି ପ୍ରାୟ 12 ଫୁଟ ଲମ୍ବା ଏବଂ ତାହାର ଓଜନ 20 କିଲୋରୁ ଉର୍ଦ୍ଧ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିବାନନ୍ଦ ଲେଙ୍କା, ମୁଁ ବାଲିମେଳା ଫରେଷ୍ଟର ଅଛି। କାଲି ଆମକୁ ଗୋଟେ ସୂଚନା ମିଳିଥିଲା ଧନପୁରିଆ ସାହିରେ ଗୋଟେ ଅଜଗର ସାପ ଅଛି ବୋଲି, ତାକୁ ମୋର ଷ୍ଟାଫ୍ ଧରିକି ଆମେ ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆମର ପାଖାପାଖି ଥିବା ଜଙ୍ଗଲରେ ବାଲିମେଳା ପିଆରିବାକୁ ଆମେ ତାକୁ ଛାଡ଼ିକି ଆସିଲୁ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସର ସଦ୍ଭାବନା ସଭାଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମିତି ବୈଠକରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଭାଇସ୍ ଚେୟାରମ୍ୟାନ୍ ଜେନା ସବର ପ୍ରମୁଖ ମଞ୍ଚାସୀନ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ଭାରପ୍ରାପ୍ତ ଜିପିଇଓ ପ୍ରଭାକର ମଲ୍ଲିକ। ଉକ୍ତ ସମିତି ବୈଠକରେ ଗ୍ରାମୀଣ ଜୀବନ ଧାରଣା ମାନ ବୃଦ୍ଧି, MGNREA ରେ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟ ପ୍ରଦାନ, ମତ୍ସ୍ୟ ଚାଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନିଯୋଗ, କୃଷି ବିଭାଗ ଦ୍ୱାରା ସୁଲଭ ମୂଲ୍ୟରେ ବିହନ ଏବଂ ସାର ଯୋଗାଣ, ବର୍ଷାଦିନେ ପଶୁ ସମ୍ପଦକୁ ଟିକାକରଣ ଏବଂ ଛତୁଆ ପ୍ରସ୍ତୁତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ସମ୍ପଦ ଅଧିକାରୀ, କୃଷି ଅଧିକାରୀ, ପାନୀୟ ଜଳ ଯୋଗାଣ ଏବଂ ପରିମଳ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ଶିକ୍ଷା ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ ଏବଂ ପଶୁ ସମ୍ପଦ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରସବ କଲେ ଗର୍ଭବତୀ, ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ, ମାନବିକତା ଦେଖାଇଲେ ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ଗ୍ରାମ ପଞ୍ଚାୟତ ଗୋରଝରିଆ ଗାଁକୁ ଆସିଛି ଜନନୀ ଯନ୍ତ୍ରଣାର ବିରଳ ଚିତ୍ର। ଗାଁକୁ ଯିବାକୁ ରାସ୍ତାର ଅଭାବ ଏବଂ କୁଚିପାଲି ନିଧିରେ ପାଣି ଥିବା ଯୋଗୁଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଖବର ପ୍ରକାଶ ଯେ ଗୋରଝରିଆ ପୋଡ଼ମୁଡ଼ି ପଡ଼ାର ନବୀନ ସାନ୍ତା, ଯାହାଙ୍କର ବୟସ 35 ବର୍ଷ, ନବୀନ ସାନ୍ତାଙ୍କୁ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ ଏବଂ ବିଳମ୍ବରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା, ଯାହାଫଳରେ ନବୀନା ରାସ୍ତାରେ ପ୍ରସବ କରିଥିଲେ ଏବଂ ନବଜାତ ଶିଶୁକୁ ଖଟିଆରେ ବୋହି ପରିବାରବର୍ଗ ଏବଂ ଆମ୍ବୁଲାନ୍ସର ଡ୍ରାଇଭର ପୁନାରାମ ଚୌହାନଙ୍କ ସହାୟତାରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଏବଂ ପ୍ରସୂତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହି ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ନଦୀରେ ବ୍ରିଜ୍ଟିଏ ନଥିବାରୁ ଅନେକ ଅସୁବିଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଦେଖିବାର କଥା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି। ତମର ଗାଁରେ କି ଅସୁବିଧା ହେଉଛି? ଆମ ଗାଁରେ ଗର୍ଭବତୀ ମହିଳା, ତାପରେ ରାସ୍ତାଘାଟ ବର୍ଷା ପାଣି ବେଶୀ ହୋଇଗଲା ମାନେ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତାପରେ ଆମ୍ବୁଲାନ୍ସ 108ର କିଛି ସୁବିଧା ହେଉନାହିଁ। ନଦୀ ଗୋଟେ ଅଛି, ସେ ନଦୀରେ ଆଜିକୁ ପ୍ରାୟ ଗୋଟେ 20-25 ବର୍ଷ ହୋଇଗଲାଣି, ସେ ଜୋରକୁ ବନ୍ଧା ଫନ୍ଧା କିଛି ହୋଇପାରୁନାହିଁ। ତମର ଗାଁରେ କ'ଣ କ'ଣ ଅସୁବିଧା ଅଛି? ଗାଁରେ ରାସ୍ତାଘାଟ ବହୁତ ଅସୁବିଧା ହେଉଛି, ଯେମିତି ଫିବର ଜ୍ୱର ହେଲେ, ଡେଲିଭରି ହେଲେ ବହୁତ ଅସୁବିଧା, ବର୍ଷା ପର୍ଷା ହେଲେ ନଦୀରେ ବ୍ରିଜ୍ ନାହିଁ, ପାଣି ଆସିଲେ ସେ ଆମ୍ବୁଲାନ୍ସ ଫୋନ୍ କଲେ ଆସିପାରୁ ନାହିଁ। ଆମେ ଡେଲିଭରି ମାନଙ୍କୁ ଗୋଟେ 5 କିଲୋମିଟର ରାସ୍ତାକୁ ବହି ଆଣୁଛୁ ଖଟରେ,
ତାପରେ ଆମ୍ବୁଲାନ୍ସ ନେଉଛି। ଚନ୍ଦାହାଣ୍ଡୁ ଦେବୀଗଡ଼ଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଏବେ ସକ୍ରିୟ ହୋଇ ପଡ଼ିଛନ୍ତି କାଠ ମାଫିଆ। ଦିନ ଦ୍ୱିପରେ ସଂରକ୍ଷିତ ଜଙ୍ଗଲ ହେଉ କି ଗ୍ରାମ୍ୟ ଜଙ୍ଗଲ, ବେଧଡ଼କ ଭାବରେ କାଟି ଚାଲିଛନ୍ତି ମୂଲ୍ୟବାନ ଗଛ। ପାଟନା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିଟ୍ ଅଧୀନ ଖଡ଼ିକାପଦା ପଞ୍ଚାୟତ ଖଡ଼ିବେଡ଼ା ଗ୍ରାମର ଖମାରକୁଡ଼ିରେ ଚାଲିଛି ବେଧଡ଼କ ଶାଳ ଗଛ କଟା। ଏଥିସହିତ କରତ ସାହାଯ୍ୟରେ ଚାଲିଛି ଗଣ୍ଡିଚିରା। ଉକ୍ତ ହୁଡ଼ିରୁ ବହୁ ମୂଲ୍ୟବାନ ଶାଳ ଗଛ କଟା ଯିବା ସହିତ ହୁଡ଼ି ଭିତରେ କରତ ସାହାଯ୍ୟରେ ଚାଲିଛି ପଟାଚିରା। କଟାଯାଇଥିବା ଗଛର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଥିବା ବେଳେ କିପରି ଏତେ ମାତ୍ରାରେ ଗଛ କାଟି ଉକ୍ତ ଜାଗାରେ କରତ ସାହାଯ୍ୟରେ ପଟାଚିରି ଚୋରାଚାଲାଣ କରୁଛନ୍ତି କାଠ ମାଫିଆ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ବନ ବିଭାଗର କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠିଛି। ପାଟନା ରେଞ୍ଜର ପବିତ୍ର ମୋହନ ନାୟକ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ବେଳେ ସାହାରପଡ଼ା ବନପାଳ ସୁନିତା ବାଘେଲ ଗଛ କଟା ଜାଣିନଥିବା ପ୍ରକାଶ କରିଛନ୍ତି। ସେପଟେ ଗଛ କଟାକୁ ନେଇ ପରିବେଶବିତ ଚିନ୍ତାରେ ଥିବାବେଳେ ଗଛ କଟା ଘଟଣାର ତଦନ୍ତ କରି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାହାରପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର ନାୟକ ଦାବି କରିଛନ୍ତି। କେନ୍ଦୁଝରରୁ ଦୁଷ୍ପନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।